କରିଥିଲି। ଯୋଉ ଏରିଆରେ ତୁ କାମ କରୁଛୁ, ସେଇ ଏରିଆରେ ମୋର ଆବଶ୍ୟକତା ଅଛି କିଛି ବ୍ରାହ୍ମଣ ଛୁଆ ମାନଙ୍କୁ ଖୋଜିବା। ବ୍ରାହ୍ମଣ ପିଲାମାନଙ୍କର ପାଇଁ ମାସିକିଆ କର୍ମକାଣ୍ଡ ଶିବିର, ପୂଜା ପାଠ ଶିବିର, ନିତ୍ୟକର୍ମ ପଦ୍ଧତି ଶିବିର ଇତ୍ୟାଦି ଗୋଟେ ମାସିକିଆ ଟ୍ରେନିଂ ଦିଆଯିବ। ଆଉ ତାପରେ ସେଠୁ ଯିଏ ସିଲେକ୍ଟ ହେଲା, ଏକ ବର୍ଷ, 3 ବର୍ଷ, 5 ବର୍ଷ ନିଆଯିବ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ସେ ଶିଖା ହଉ ନ ଶିଖା ହଉ, ଯୋଉ ବି ପଣ୍ଡିତ ବ୍ରାହ୍ମଣ ଅଛନ୍ତି, ତାଙ୍କର ଘର ଘର ଯିବୁ। ଛୋଟିଆ ଗୋଟେ ଜେରକ୍ସ କାଗଜ ବନେଇଦେବୁ, ସେଠି ଲେଖିବୁ ବ୍ରାହ୍ମଣ ଛୁଆ ମାନଙ୍କର ପ୍ରଶିକ୍ଷଣ ଶିବିର। ଉତ୍ତୀର୍ଣ୍ଣ ଛାତ୍ରମାନେ, ଯୋଉମାନେ ସଫଳତା ପୂର୍ବକ ପାସ୍ ହେବେ ଏ ଟ୍ରେନିଂରେ, ତାଙ୍କୁ 100% ଗ୍ୟାରେଣ୍ଟି ସହିତ ଚାକିରି। ମାସକୁ 10,000 ଠୁ ଆରମ୍ଭ କରିକି 50,000 ଯାଏ ପେମେଣ୍ଟ। କଣ୍ଡିସନ ହେଲା ଯେ ସିଏ ଆମର ଟ୍ରେନିଂ ସିଷ୍ଟମରେ ପାସ୍ ହେଇକି ସେଇଭଳିଆ କର୍ମକାଣ୍ଡ, ପୂଜା ପଦ୍ଧତି, ଜ୍ୟୋତିଷ ଧରି ପାରିବା କଥା। ମୂର୍ଖ ଅପାଣ୍ଡୁକ ବ୍ରାହ୍ମଣ ମାନଙ୍କୁ ନାଇଁ। ଆଉ ମାସିକିଆ ଟ୍ରେନିଂରେ ଆମେ ସିଲେକ୍ଟ କରିକି 1 ଇୟର, 3 ଇୟର, 5 ଇୟର କୁ ନବୁ। ଯୋଉମାନେ ପାସ୍ ହେଲେ ତାଙ୍କ ପାଇଁ ପେମେଣ୍ଟ। ଏମିତି ନାହିଁ କି ମାସେ ଟ୍ରେନିଂ ନେଇକି ଆସିବେ, କହିବେ ଆମକୁ ଚାକିରି ଦିଅ, ପଇସା ଦିଅ। ସେ ହେବା ବାଲା ନୁହଁ। କନସେପ୍ଟ କ୍ଲିୟର? ଏଇ କଥାଟା ଲୋକକୁ ଭଲ କି ବୁଝେଇବୁ, ହେଲା? ଆଉ ସେଇ ହିସାବରେ ମୁଁ ଭିଡିଓ ବି ବନେଇ ଦଉଛି, ଏଇଟା ତାଙ୍କୁ ଲିଙ୍କ ବି ଦବୁ। ବ୍ରାହ୍ମଣ ଗୁରୁକୁଲ ଚ୍ୟାନେଲରେ ଏଇଟା ଛଡା ହବ, ଠିକ ଅଛି? ଏଇଟା କ୍ଲିୟର, ପୁରା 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 କ୍ଲିୟର ବୁଝେଇବୁ ଯେ ମାସିକିଆ ବେସିକ ଟ୍ରେନିଂ, ୟା ଦ୍ୱାରା ଆମେ ତମକୁ କାମ ଦବୁ। ଆଉ ଯୋଉମାନେ 1 ଇୟର, 3 ଇୟର, 5 ଇୟର କରିବେ, ଗ୍ୟାରେଣ୍ଟି ଚାକିରି, 100% ଚାକିରି। ପ୍ଲସ୍ ଯୋଉମାନେ ସୁପର ସଲିଡ ର୍ୟାଙ୍କରେ ପାସ୍ କରିବେ, ତାଙ୍କୁ ଫରେନ୍ କୁ ବି ପଠେଇବୁ। ମୋ ପାଖକୁ ଯୋଉ ଇଣ୍ଟରନ୍ୟାସନାଲ ଯେତେକ କଲ୍ ଆସୁଛି, ମୋ ପାଖରେ ପଣ୍ଡିତ ନାହାନ୍ତି, ବ୍ରାହ୍ମଣର ଘୋର ସର୍ଟେଜ। ତେଣୁ ସେମାନଙ୍କର ଭିସା ଆଉ କଣ ଭିସା ଆଉ ପାସପୋର୍ଟ ଇତ୍ୟାଦି ସବୁ ବନେଇ ଦିଆଯିବ। ଆଉ ସେମାନଙ୍କୁ ଆମେ ପ୍ରତି ଯୋଉମାନେ ସକ୍ସେସଫୁଲ ହେଲେ, ସବୁ ଗଧ ଗଧ, ଭେଡ, ବକରି, ମୂର୍ଖ, ଢୋଲା ଛାପ ମାନଙ୍କୁ ନାହିଁ, ଯୋଉମାନେ ଭଲ କରିପାରୁଛନ୍ତି ସେମାନଙ୍କୁ ଆମେ ପଠେଇବୁ, ହେଲା? ଏବଂ ସେମାନେ ଯୋଉ ପୂଜା କରିବେ କି ଯାହା ବି କର୍ମକାଣ୍ଡ କରିବେ, ଯାହା କିଛି କରିବେ, ସେଇଟା ଆମେ ୟା ତ ପେମେଣ୍ଟରେ କରିବେ କିମ୍ବା ତାଙ୍କର ଫ୍ରି ଇଣ୍ଡିପେଣ୍ଡେଣ୍ଟରେ କରିବେ, ହେଲା? ଫରେନ୍ ଟୁର ଲେଖା ହେଇଛି, ମାନେ ଅର୍ଡର ଗୁଡାଏ ଆସିଲାଣି, କିନ୍ତୁ ମୁଁ ଯେହେତୁ ମୋ ପାଖରେ ବ୍ରାହ୍ମଣ ଅଭାବ, ତେଣୁ ମୁଁ ତାଙ୍କୁ କଭର ଅପ୍ କରିପାରୁନି। ଆଉ ଯୋଉ ବ୍ରାହ୍ମଣ ହେଇ ଦେଖ, ଏବେ ନବରାତ୍ର ଚାଲିଛି, ଏଣ୍ଡା ପେଣ୍ଡା ଗଧ ବ୍ରାହ୍ମଣ ସବୁ ଆସିକି ମୁଣ୍ଡ ଖାଇ ସାରିଲେଣି। ମୁଁ ଗୋଡେଲି ଦି ତିନିଟାକୁ, ବୁଝିହେଲା ତ? ସେମାନେ ଯୋଉ ହିସାବରେ କର୍ମକାଣ୍ଡ କରିବା କଥା କରୁନାହାନ୍ତି। ଆଉ ଯୋଉମାନେ କର୍ମକାଣ୍ଡ ଜାଣିଛନ୍ତି, ସେମାନେ ଆଙ୍ଗୁଳି ଲାଙ୍ଗୁଡ ଧରଉନାହାନ୍ତି। ଆଉ ଏଇ ଯୋଉ ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ, ସେମାନେ ତାଙ୍କର ନାଟ କରୁଛନ୍ତି। ତେଣୁ ଆମର କାମ ଦେଖେ, ଆମର କାମ ଯେତେବେଳେ ବଢୁଛି ତ ଆମକୁ ବ୍ରାହ୍ମଣ ତିଆରି କରିବାକୁ ପଡିବ। ଆଉ ଏଇଭଳିଆ ଭୁଲ ଟୁଲ କାମ କରିକି ପାପ ବଢେଇବା ଜାଗାରେ ଏମାନେ କଣ ଗ୍ରହ ଶାନ୍ତି କରିବେ? ଆଉ ଏମାନେ କାହାର କଣ କଲ୍ୟାଣ କରିବେ, ମଙ୍ଗଳ କରିବେ? ସେ ଚଣ୍ଡୀ ପାଠ ନାଁରେ ଆସୁଛି, କବଜ, କେଳପ, ଅର୍ଗଳ, ନବାନ୍ନ ମନ୍ତ୍ର କହିଲା, ଏଇଟା ଚଣ୍ଡୀ ଯଜ୍ଞ। କହିଲେ ବା ପୁଅ ବା ବା ବା। ଆଉ ଗୋଟେ କହିଲା, ଚଣ୍ଡୀ ଯଜ୍ଞ ପାଠ କରିବାକୁ ମତେ ଡର ଲାଗୁଛି। କଣ ପାଇଁ ନା ମରେଇଯିବ, ମରିଯିବୁ। ଆବେ, ତୁ ଏମିତି ପୋକ ମାଛି ଭଳିଆ ମରିବା ଅପେକ୍ଷା ଚଣ୍ଡୀ ମା ନାଁ ଧରିକି ଚଣ୍ଡୀ ତତେ ମାରିଦେଲେ ଆଉ ଭଲ। ତୁ ମରିଯିବା କଥା, ଏଇଭଳିଆ କାହିଁ ବଞ୍ଚିବୁ କୁକୁର ଭଳିଆ? ତ ଯିଏ ଡରୁଛି କାହିଁ କରିବ ଏ କାମ? ନ କର, ପଳାଅ। କନସେପ୍ଟ ବୁଝିହଉଛି? ତେଣୁ ସେଥିପାଇଁ ତତେ କହିଲି ଯେ ଏଇ ଯାଇକି ତମ ତୋ ଏରିଆର ଯେତକ ବ୍ରାହ୍ମଣ ଘର ଅଛି, ତାଙ୍କୁ ପର୍ଚି ବାଣ୍ଟ, ବୁଝା, ମୋର ଏଇ ଚ୍ୟାନେଲର ଲିଙ୍କ ଦେ ଆଉ ସେମାନଙ୍କୁ ଟ୍ରେନିଂ ରେ ପଠେଇବା ପାଇଁ ବ୍ୟବସ୍ଥା କର। କମ ସେ କମ 100ଟା ବ୍ରାହ୍ମଣ ତ ଏବେ ଦରକାର ହିଁ ଅଛନ୍ତି ଇମିଡିଏଟ। ଶତଚଣ୍ଡୀ ପାଠ ଅର୍ଡର ଆସୁଛି, ମାନେ ପଇସା ଅସରନ୍ତି ଦେବାକୁ ଲୋକ ରାଜି ଅଛନ୍ତି, କରିବାକୁ କେହି ନାହାନ୍ତି। ବ୍ରାହ୍ମଣ ଡାକିଲେ ଧରା ଦଉନାହାନ୍ତି। ଆଉ ଠିକ ଟାଇମରେ କାହାର ମା ମରୁଛି, ଆଉ କାହାର ଠିକ ଟାଇମରେ କାହାର ରୋଗ ହେଇଯାଉଛି, ମାଇକିନା ରୋଗରେ ପଡୁଛି ଚଣ୍ଡୀ ନା ଶୁଣିଲା ମାନେ। କିଏ ଡରୁଛନ୍ତି। ଆମର ଚିନୁ, ଆମର ମୟୂରଭଞ୍ଜର 100 ଖଣ୍ଡ ପାଖରେ ଅଛନ୍ତି। ହଁ, ସେ ବ୍ରାହ୍ମଣ ମାନଙ୍କର ଘର ଘର ଯାଇକି ଯୋଉମାନେ କରିବେ ସେଇମାନଙ୍କୁ ଆଣ। ଆଉ ବହୁତ ପଢା ଲିଖା ହାୟର ହାୟର ଷ୍ଟାଟସ ବାଲା ମାନଙ୍କୁ ଛାଡି ଦିଅ, ସେମାନଙ୍କୁ ଦରକାର ନାହିଁ। ରହିଥା।